ଇରାକରେ ଶ୍ରୀଲଙ୍କା ପରିସ୍ଥିତି ଲୋକେ ରାସ୍ତାକୁ ଓହ୍ଲାଇ କରିଛନ୍ତି ଜୋରଦାର ବିକ୍ଷୋଭ ପ୍ରଦର୍ଶନ ସେଠିକାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ହଜାର ହଜାର ସଂଖ୍ୟାର ଲୋକ ବାଗଦାଦରେ ଥିବା ସଂସଦ ଭବନକୁ କବ୍ଜା କରି ନେଇଛନ୍ତି ଏପରିକି ସଂସଦ ଭବନରେ ଧସେଇ ପଶିଛନ୍ତି ଲୋକେ ରିପୋର୍ଟ ମୁତାବକ ଅଧିକାଂଶ ବିକ୍ଷୋଭକାରୀ ଇରାକର ସିଆ ନେତା ମୁକ୍ତଦା ଅଲ୍ ସଦରଙ୍କ ସମର୍ଥକ ଏମାନେ ଇରାନ ସମର୍ଥିତ ପାର୍ଟି ଦ୍ୱାରା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଓ ଗଭର୍ଣ୍ଣର ମହମ୍ମଦ ସିଆ ଅଲ୍ ସୁଦାନୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି ପ୍ରଦର୍ଶନକାରୀ ବାଗଦାଦର ଗ୍ରୀନ୍ ଜୋନ୍ ସରକାରୀ ଭବନ ଓ ରାଜନେତାଙ୍କ ଘରକୁ ଅକ୍ତିଆର କରିଛନ୍ତି ଏହାପରେ ସେମାନେ ସଂସଦ ଭବନ ଭିତରକୁ ଧସେଇ ପଶିଯାଇଥିଲେ ବିକ୍ଷୋଭକାରୀମାନେ ହାତରେ ସିଆ ନେତା ଅଲ୍ ସଦରଙ୍କ ଫଟୋ ଧରିଥିବା ଦେଖିବାକୁ ମିଳିଛି ବିକ୍ଷୋଭକାରୀ ଅଲ୍ ସୁଦାନୀ ଆଉଟ୍ ନାରାବାଜି ମଧ୍ୟ ଲଗାଇଥିଲେ ଏପରିକି ସିମେଣ୍ଟ ବ୍ୟାରିକେଡ୍ କରି ପ୍ରଦର୍ଶନକାରୀମାନଙ୍କୁ ଅଟକାଇବା ପାଇଁ ପୁଲିସ ଚେଷ୍ଟା କରିଥିଲା କିନ୍ତୁ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇ ବ୍ୟାରିକେଡ୍ ଭାଙ୍ଗି ଗ୍ରୀନ୍ ଜୋନ୍ ଭିତରକୁ ପ୍ରବେଶ କରିଥିଲେ ସୂଚନା ଅନୁସାରେ 2021 ଅକ୍ଟୋବର ମାସରେ ହୋଇଥିବା ସାଧାରଣ ନିର୍ବାଚନରେ ଅଲ୍ ସଦରଙ୍କ ପାର୍ଟି ମୋଟ 329 ଆସନରୁ 73 ଆସନ ଜିତିଥିଲେ କିନ୍ତୁ ଇରାକର ରାଷ୍ଟ୍ରପତି ହେବା ପାଇଁ ସେ ବହୁମତ ସାବ୍ୟସ୍ତ କରିପାରିନଥିଲେ ଯେଉଁ କାରଣରୁ ମୁକ୍ତଦା ଅଲ୍ ସଦର ସରକାର ଗଠନ ପାଇଁ ଆଲୋଚନାରୁ ନିଜକୁ ଦୂରେଇ ରଖିଥିଲେ ଏହା ପୂର୍ବରୁ ଶ୍ରୀଲଙ୍କାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନକୁ କବ୍ଜା କରିନେଇଥିଲେ ଯାହାପରେ ଦେଶର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଦେଶ ଛାଡ଼ି ପଳାୟନ କରିଥିଲେ ଏବଂ ପରେ ଇସ୍ତଫା ଦେଇଥିଲେ ଏହାପରେ ନିର୍ବାଚନ ହୋଇଥିଲା ଏବଂ ଶ୍ରୀଲଙ୍କାରେ ବର୍ତ୍ତମାନ ନୂତନ ସରକାର ଶାସନ କ୍ଷମତାକୁ ଆସିଛନ୍ତି ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍